ପିଲାମାନେ ପୂର୍ବ ଥରକ ତ ଆମେ ପଢ଼ିଥିଲେ ପ୍ରଥମ ପାଠ ବହୁତ ସାରା ଜୀବଜନ୍ତୁକୁ ଦେଖିଥିଲେ। ତ ଆମେ ଦ୍ୱିତୀୟ ପାଠରେ ଦେଖିବା ଟୁନା ଟୁନି ଭାଇ ଭଉଣୀଙ୍କ ଉପରେ। ଆସ ମୁଁ ଯେମିତି ତୁମକୁ ଗୀତ ଗାଇ ଗାଇ ପଢ଼େଇବି ତୁମେ ବି ସେମିତି ଗୀତ ଗାଇ ଗାଇକା ପଢ଼ିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଏଠି ଗୋଟେ ପୁଅଟେ ଅଛି, ଏଠି ଗୋଟେ ଝିଅଟେ ଅଛି। ଏ ଦୁଇ ଜଣ ନା ଭାଇ ଭଉଣୀ। ତମେ ଇଏ, ତୁମ ଭଉଣୀ ଇଏ। ତୁମ ଭଳିଆ ଦୁଇଟା, ଗୋଟେ ପୁଅ ଅଛି ଆଉ ଗୋଟେ ଝିଅ ଅଛି, ଦୁଇ ଜଣ ଭାଇ ଭଉଣୀ। ସେମାନଙ୍କ ଉପରେ ଗୋଟେ ଗୀତଟେ ଅଛି, ଚାଲ ଆମେ ଦେଖିବା। ଆସ ଆମେ ତାଙ୍କ ଉପରେ ଗୋଟେ ଗୀତ ପଢ଼ିବା ଆଉ ଜାଣିବା ବି। ତ ଫାଷ୍ଟ ମୁଁ ଯେମିତି ଗାଇବି ତୁମେମାନେ ବି ସେମିତି ଗାଇବ, ଓକେ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଏଥିରେ ତମେ ବି ଗାଅ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ତାପରେ ନେକ୍ସଟ କ'ଣ? ଦେଖ, ଏଠି ଗୋଟେ ବାଘ ମାମୁଁ ନେଇଛି। ଚାଲ ଆମେ ନେକ୍ସଟ ପଢ଼ିବା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଗାଇବା। ଦେଖ କେତେ ବଡ଼ ବାଘଟେ ଅନେଇଛି। ଚାଲ ଚାଲ ଆମେ ଗାଇବା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚାଲ ପୁଣି ଆଉଥରେ ଗାଇବା। ମଜା ଆସୁଛି? ଚାଲ ଚାଲ, ଏଥର ତୁମେ ସାଙ୍ଗ ହେଇକି ବି ଗାଇବ ହେଲା, ମୋ ସାଙ୍ଗରେ ଗାଅ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ମଜା ଆସୁଛି ନା? ଚାଲ ଦେଖ, ଏଠି ଟୁନା ଲେଖା ହେଇଛି, ଏଠି ଟୁନି ଲେଖା ହେଇଛି। ଟୁନା ଜଣେ ପୁଅ, ଟୁନି ଜଣେ ଝିଅ। ଟୁନା ଟୁନି ନା ଭାଇ ଭଉଣୀ ଦୁଇ ଜଣ ଯାକ। ସେ କ'ଣ କଲେ ନା ଚାଉଳ ଚୁନା ଆଣିଲେ, ତାକୁ ବିରି ବି ଆଣିଲେ, ତାକୁ ବାଟିଲେ ଆଉ ଚକୁଳି ବନେଇଲେ। ହେଲା, କ'ଣ କଲେ? ଚାଉଳ ଚୁନା ଆଉ ବିରି ବାଟିକି ତାକୁ ଚକୁଳି ବନେଇଲେ। ତାପରେ କୁନା କ'ଣ କଲା ନା, କବାଟ ଖୋଲିଲା ଆସିକୁ ବାଘ ମାମୁଁ ଆସିଛନ୍ତି ଏରି। ତାଙ୍କୁ ଦେଖିଲା। ବାଘ ମାମୁଁ କ'ଣ କଲା? ଡାକିବନି କ'ଣ ଖାଇବା ପାଇଁକା? ବାଘ ମାମୁଁକୁ ଡାକିଲା ଖାଇବା ପାଇଁକା। କହିଲା, ବାଘ ମାମୁଁ ଆସ, ଚକୁଳି ଖାଇବ, ଚିନି ଆଉ ଚଟଣି ଲଗେଇ। ବାଘ ମାମୁଁ ଆସିକି ଚଉକି ଉପରେ ବସିଲା। ଚଉକି ନା କଟ କଟ କଲା। ବାଘ ମାମୁଁ ବୋଧେ ବହୁତ ବଡ଼ ହୋଇଥିଲା, ତ ସେ ଚଉକିଟା ଭାଙ୍ଗିଗଲା। ତ ବାଘ ମାମୁଁ ଛଟପଟ ହେଇକି ଗଳି ପଡ଼ିଲା। ଏଥର ବୁଝିଲ? ଗୁଡ୍।